ଭଦ୍ରକ ଜିଲ୍ଲା ପାଶୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୟପୁର ଗ୍ରାମରେ ପାଶୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଅଟକ ରଖିବା ଘଟଣାରେ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ ବିଜୟପୁର ଗ୍ରାମ ପଞ୍ଚାୟତରେ ଗତକାଲି ବିଧାୟକ ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଗ୍ରାମବାସୀମାନଙ୍କର ବିରୋଧର ସମ୍ମୁଖୀନ ହୋଇଥିଲେ। ଆସନ୍ତୁ ଶୁଣି ନେବା ଏହି ଘଟଣା ନେଇ କ'ଣ କହୁଛନ୍ତି ଗ୍ରାମବାସୀ। ଆମେ ସମସ୍ତେ ଭୋଟ ଦେଇଟା ଜୟଯୁକ୍ତରେ ଏମ୍ଏଲ୍ କରୁଥିଲୁ। ଆମର ଯେଉଁ ମହାବାତ୍ୟା ଗଲା, ଏସ୍ ବାତ୍ୟା ଗଲା, ବାତ୍ୟାର ସମୟରେ ଆମେ ସାଧାରଣ ଲୋକ ଆମେ ଖାଇବା ପିଇବା ପାଇଁ ଗୋଟେ ଡଲ ବି କରିନୁ, ଗୋଟେ ଚାଉଳ ଗୋଟେ ପାଇନୁ, ବିସ୍କୁଟ ଖଣ୍ଡେ ପାଇନୁ। ଆମେ ବହୁତ ମାନେ ଉଳା ବାଡ଼ର ଜରି ପଲିଥିନ ପାଇଁ ବହୁତ କଷ୍ଟରେ ରହିଛୁ। ସେ ସମୟରେ ଆମକୁ ଟିକେ ଦେଖା ଦେଲେ ନାହିଁ। ଆଜି ଇଲେକ୍ସନ୍ ସମୟ ସେ ସବୁ ପଞ୍ଚାୟତ ଇଲେକ୍ସନ୍ ସମୟ ନିୟମ ନାହିଁ ଯେ କୌଣସି ଦଳର ଲିଡର ଆସିକି ପ୍ରଚାର କରିବ। ସେ ଆସିକି ମାମିନ ଜେନା ପାଇଁ ସପକ୍ଷରେ ସେ ମାମିନ ଜେନା ସପକ୍ଷରେ ଅଛି, ସେ ଏମ୍ଏଲ୍ଙ୍କ ସପକ୍ଷରେ, ବିଜେଡ଼ି ସପକ୍ଷରେ, ବିଜେଡ଼ି ହଁ। ଆମେ କିନ୍ତୁ ଖାଇତେ ପାଇତେ ପାଇଲୁ, ଆମକୁ ପଚାରିଲେ ଆଜି ପ୍ରତ୍ୟେକ ଇଲେକ୍ସନ୍ ସମୟରେ ଆସିକି ଆମକୁ ସତ ମିଛ କହି ଭୋଟ୍ ନେଇଯାଉଛନ୍ତି। ଭୋଟ୍ ନେଇଥିଲେ ଆମକୁ ଦେଖା ଦର୍ଶନ ଦେଉନାହାନ୍ତି, ଗୋଟେ ଦେଖା ଦେଉନାହାନ୍ତି। ଆଉ ଆମେ ଏମ୍ଏଲ୍ଙ୍କୁ ଜବାବ ମାଗୁଛୁ, ଆମକୁ ଏଇ ଜବାବଟା ଉତ୍ତର ଦିଅ। ଆମେ ଆପଣଙ୍କୁ ଭୋଟ୍ ଦେଇକି ଏମ୍ଏଲ୍ କରୁଛୁ, ଆମକୁ ଜବାବ ଦିଅ, ୟାର କାରଣଟା କ'ଣ? ପରିଚୟ ହିତେଶ କୁମାର ମହାଳିକ, ବିଜେପୁର ଗ୍ରାମ ପଞ୍ଚାୟତର ସାଧାରଣ ଜନତା। ଯେଉଁ ଆମର ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କର ଗୋଟେ ବର୍ଷ ପାଖାପାଖି ହେଇଗଲାଣି, କ'ଣ କାମ ହେଇଛି ଆମ ପଞ୍ଚାୟତ? ପଞ୍ଚାୟତରେ ତ ପୂର୍ବରୁ ଅନ୍ୟ ଜଣେ ସରପଞ୍ଚ ଥିଲେ, ତାଙ୍କର ମୃତ୍ୟୁ ପରେ ବାଇ ଇଲେକ୍ସନ୍ରେ ହେଲା, ବାଇ ଇଲେକ୍ସନ୍ରେ ଆମର ସରପଞ୍ଚ ଜିତିଥିଲେ। ତାପରେ ବହୁତ ସାରା କାମ ସେ କରିଛନ୍ତି ଛଅ ମାସ ଭିତରେ, ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇଛନ୍ତି ମଧ୍ୟ, ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ ବହୁତ ସାରା କାମ କରିଛନ୍ତି। କାମ ହେଉନି ବୋଲି ଅଭିଯୋଗରେ କାଲି ଗୋଟେ କିଛି ଘଟିଛି, ସେ ବିଷୟରେ କେମିତି ଦେଖୁଛନ୍ତି ସେ ଜିନିଷ? ଏହା ହେଉଛି ବିରୋଧୀ ଦଳମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମାନ୍ୟବର ବିଧାୟକ ଆମର ପଞ୍ଚାୟତରେ ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ଆସି ପହଞ୍ଚନ୍ତି, ଏବଂ ବାତ୍ୟା ଏସ୍ ବାତ୍ୟା ଗଲା ସେ ମାନେ ଖାଦ୍ୟ ବଣ୍ଟନ, ପଲିଥିନ୍ ଜରି ବଣ୍ଟନ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ ଦେଇଛନ୍ତି। ଆମ ସରପଞ୍ଚକୁ ନେଇକି ବହୁତ ସାରା ମାନେ କାମ କରିଛନ୍ତି ଲୋକମାନଙ୍କ ପାଇଁ ଏସ୍ ବାତ୍ୟାରେ। ଏହା ଏକ ମାନେ ବିରୋଧୀ ଆଗକୁ ଆସୁଥିବା ଇଲେକ୍ସନ୍ରେ ବିରୋଧୀମାନଙ୍କର ପରାଜୟ ଭୟ ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ମାନ୍ୟବର ବିଧାୟକ ପାଇଁ। ଏହା ବିଜେପୁର ପଞ୍ଚାୟତ ପାଇଁ ଏହା ଏକ ମାନେ ଲୋକମାନଙ୍କ ପାଇଁ ଏହା ଏକ ମାନେ କଳା ଦିନ ବା କହିବା ଆମେ ଏହାକୁ। ଆପଣଙ୍କ ପରିଚୟ? ମୋ ନାଁ କବିତା ଦାସ, ମେଦେପୁରୀ ପଞ୍ଚାୟତର ସାଧାରଣ ଭୋଟରଟିଏ। କ'ଣ ଯେଉଁ ବର୍ଷେ ପିରିୟଡ଼ ଗଲା, ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ଗୋଟେ ବର୍ଷ ପିରିୟଡ଼ ବିତିଗଲା, କ'ଣ କାମ ହେଇଛି ବିଜେପୁର? ବହୁତ କିଛି କାମ କରିଛନ୍ତି, ନଳକୂପ ଯୋଗାଇ ଦେଇଛନ୍ତି, ହେଉଛି ଲାଟ୍ରିନ୍ ବି କରିଛନ୍ତି, ବି ସମସ୍ତଙ୍କ ଦୁଃଖ ସୁଖରେ ବି ସାଥି ହେଇଛନ୍ତି, ଆଉ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ଇତ୍ୟାଦି ଇତ୍ୟାଦି କରିଛନ୍ତି। କାଲି କିଛି ଲୋକ ବିଧାୟକଙ୍କୁ କାମ ହେଇନି ବୋଲି କହି ଘେରିବା, ସେ ବିଷୟରେ କେମିତି କ'ଣ? ଏଇଟା ଭୁଲ ଧାରଣା ଆମମାନଙ୍କର, ଯେଉଁମାନେ ଯଦି ସରପଞ୍ଚ କହୁଛନ୍ତି ଚାଉଳ ଆସିଥିଲା ସରପଞ୍ଚ ଫେରାଇ ଦେଲେ, ଆମେ ସରପଞ୍ଚକୁ ପଚାରିପାରିବା? ଏଠି ଏମ୍ଏଲ୍କୁ ଅଟକାଇକି ଅପନିନ୍ଦା କରିବାଟା ଠିକ୍ ନୁହେଁ। ଆମେ ସରପଞ୍ଚଙ୍କ ଦ୍ୱାରା ସେଇ ଏମ୍ଏଲ୍ଙ୍କ ପାଖକୁ ଯାଇକି ଏମ୍ଏଲ୍ଙ୍କ ଦ୍ୱାରା ସରପଞ୍ଚ ପାଖରେ ଉପସ୍ଥିତ ରହିପାରିକି ପଚାରିପାରିଥାନ୍ତେ, କିନ୍ତୁ ଏମ୍ଏଲ୍ଏ ଗୋଟେ ଜାଗା ଆସିଥିଲେ ତାଙ୍କୁ ଏଠି ଅପମାନ କରିବା କି ଅପମାନ ଦେଇ ଆଉ କିଛି ଲୋକଙ୍କୁ ଘେରଟ କରିକି ତାଙ୍କ ସହ ଖରାପ ବ୍ୟବହାର କରିବା, ଏଇଟା ଠିକ୍ ନୁହେଁ। ମହାନ୍ତି, ବିଜେପୁର ଗ୍ରାମ ପଞ୍ଚାୟତରୁ। ଗତକାଲି ଯେଉଁ ଗ୍ରାମବାସୀ, ବିଜେପୁର ଗ୍ରାମବାସୀ ବିଧାୟକଙ୍କୁ ଅଟକ ରଖିଥିଲେ, ସେ ବିଷୟରେ କ'ଣ କହିବେ, କାହିଁକି ଅଟକ ରଖିଥିଲେ? ବିଜେପୁର ଗ୍ରାମବାସୀ ବିଧାୟକଙ୍କୁ ଅଟକ ରଖିବା କାରଣ ଏହା ଥିଲା, ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ଆପଣ ଯେଉଁ ସମୟରେ ଆମର ବିପଦ ସମୟ ଥିଲା, ୟାସ୍ ଥିଲା, କରୋନା ଥିଲା, କି ଓରଫାନ୍ ଥିଲା, ସେ ସମୟରେ ଆମେ ଆପଣଙ୍କୁ ବହୁତ ବାର ନିବେଦନ କରାହେଇଛି, ଆମର ଏଠାରେ ଆସି ଇନକ୍ୱାରି କରାଯାଉ, ଆମକୁ ସହାୟତା ରାଶି ମିଳୁ, କିନ୍ତୁ ସେ ସମୟରେ ଆମର ପଞ୍ଚାୟତକୁ 36 ପଞ୍ଚାୟତରୁ ଆମ ପଞ୍ଚାୟତରେ ବାଦ ପଡ଼ିଥିଲା, କୌଣସି ସହାୟତା ରାଶି ଆସିପାରିନଥିଲା। ଚାଉଳ ଆସିକି ଆମ ପଞ୍ଚାୟତରେ ପହଞ୍ଚୁଥିଲା, କିନ୍ତୁ ଏଠୁ ଚାଲିଯାଉଥିଲା ଅନ୍ୟ ପଞ୍ଚାୟତକୁ, ପଚାରିଲା ବେଳକୁ ତୁମ ପଞ୍ଚାୟତ ଲିଷ୍ଟରେ ନାହିଁ, ତେଣୁ ଆମେ ତାଙ୍କ ପାଖରେ ଅଭିଯୋଗ ପହଞ୍ଚାଇଥିଲୁ, ତା'ର କୌଣସି ଶୁଣାଣ ନାହିଁ, ନା ଆସିଥିଲେ ଥରେ ଦେଖିବା ପାଇଁ, ନା ଦେଖିଥିଲେ ଲୋକ କ'ଣ ହଇରାଣ ହେଉଛନ୍ତି, କ'ଣ ପରିସ୍ଥିତି, କାହାର ଘର ଭାଙ୍ଗିଛି, କିଛି କରିନାହାନ୍ତି। କିନ୍ତୁ ଏବେ ଆସିଯାଇଛନ୍ତି, ଇଲେକ୍ସନ୍ ଆସିଗଲା, ଆଚାର ସଂହିତାର ସମସ୍ତ ଉଲ୍ଲଂଘନ କରିକି ଆସିକି ଘରେ ଘରେ ବୁଲିକି ମାନିନୀ ଜେନା ନାମକ ଏକ ପ୍ରାର୍ଥିନୀ ତାଙ୍କ ଦଳର ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ତାକୁ ବିରୋଧ କରିବାରୁ ସିଏ ଶୁଣିଲେ ନାହିଁ, ବାହୁବଳି ଦେଖିବା ପାଇଁ ବାହାରୁ ଲୋକ ମଗେଇଲେ, ବାସୁଦେବପୁର ଗୁଣ୍ଡାଗର୍ଦ୍ଦି ଆଣିକି ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଚେଷ୍ଟା କଲେ, ବାଧ୍ୟ ହୋଇ ଆମେ ଆଉ କିଛି ରାସ୍ତା ରୋକ କଲୁ, ତାଙ୍କୁ କହିଲୁ ଏଠୁ ଆପ ଚାଲି ଯାଆନ୍ତୁ, ପ୍ରଚାର ଆପଣ କରନ୍ତୁ ନାହିଁ, ବିଜେପୁର ଛାଡ଼ି ଦିଅନ୍ତୁ, ଗ୍ରାମ ପଞ୍ଚାୟତର ଆପଣଙ୍କର ଅଧିକାର ନାହିଁ, କାରଣ ଆପଣ ବହୁତ ଅବହେଳା କରିଛନ୍ତି, ଠିକ୍ ସମୟରେ ଦୁଃଖ ସମୟରେ ଆସି ପହଞ୍ଚି ପାରିନାହାନ୍ତି, ଏବେ ଆପଣଙ୍କର କୌଣସି ପ୍ରଚାର ଏଠାରେ କରିପାରିବେ ନାହିଁ। ନିଷ୍କର୍ଷ କ'ଣ ବାହାରିଥିଲା? ନିଷ୍କର୍ଷ ଏହା ବାହାରିଲା,
ଯେ ଆଜି ଆପଣ ଆସିଛନ୍ତି, କାଲି ଘଟଣା ଘଟିଯାଇଛି, ବହୁତ କିଛି ଘଟିଛି, ରାତିରେ ଆମେ ଅଟକ ରଖିଥିଲୁ ତାଙ୍କୁ, ଅଟକ ତ ରଖିନଥିଲୁ, ଆମେ ରାସ୍ତା ଅବରୋଧ କରିଥିଲୁ ଯେ ଆପଣ ଏଠାରୁ ଚାଲି ଯାଆନ୍ତୁ, ଏଠି ଆଉ ପ୍ରଚାର କରନ୍ତୁ ନାହିଁ, କାରଣ ଆପଣ ବିଧାୟକ, ଆମର ବି ବିଧାୟକ, ତେଣୁ ଆପଣ ଚାଲି ଯାଆନ୍ତୁ, ସମ୍ମାନ ସହ ଚାଲି ଯାଆନ୍ତୁ, ଆଉ ପ୍ରଚାର କରନ୍ତୁ ନାହିଁ, କାରଣ ତା ଆଚାର ସଂହିତା ଉଲ୍ଲଂଘନ ହେଉଛି। କିନ୍ତୁ ସେ ଶୁଣୁନଥିଲେ, ତାଙ୍କର ପାୱାର ଦେଖାଇବା ପାଇଁ ବହୁତ ଲୋକ ମଗେଇଥିଲେ, ଲଗେଇକି ସେମାନେ ଆମକୁ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ପୋଲିସଙ୍କ ସହ କଥାବାର୍ତ୍ତା କରି ଆମେ ଉଠି ଯାଇଥିଲୁ, ରାସ୍ତା ଛାଡ଼ିଥିଲୁ, ସେ ଚାଲିଯାଇଥିଲେ। ଚାଲିଗଲା ପରେ ଏବେ କ'ଣ ହେଇଛି ନା, ରାତିରେ ସେମାନେ ତାଙ୍କର ପାୱାର ଦେଖାଇ ପୋଲିସରେ କେସ୍ କମ୍ପ୍ଲେନ୍ କରିଛନ୍ତି, 307 SC ST ଆକ୍ଟ ଏବଂ ମାରଣାସ୍ତ୍ରରେ ଆମକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ବିଭିନ୍ନ ପ୍ରକାର ଆକ୍ଟ ଲଗେଇକି ସେ ବହୁତ କେସ୍ କରିଛନ୍ତି, ପୋଲିସରେ ପାୱାର ଦେଖାଇଛନ୍ତି। ଆମେ କ'ଣ କରିବୁ, ଦେଖାଯାଉ କ'ଣ ହେଉଛି, ଇଲେକ୍ସନ୍ ସମୟ ଯାହା ହେବ। ମୋ ନାଁ ଶାନ୍ତିଲତା ଜେନା, ମୁଁ ବିଦେପୁର ବର୍ତ୍ତମାନ ସରପଞ୍ଚ ଅଛି। ଗତକାଲି ଗୋଟେ ଘଟଣା ଘଟିଛି, ଯେଉଁ ଗ୍ରାମବାସୀ ବାତ୍ୟା ଚାଉଳ ପାଇନାହାନ୍ତି ବୋଲି କ'ଣ ବିଧାୟକଙ୍କୁ ଅଟକ ରଖିଥିଲେ ଶୁଣିବାକୁ ମିଳୁଛି, କ'ଣ କହିବେ? ବାତ୍ୟା ଚାଉଳ ଗ୍ରାମବାସୀମାନେ ପାଇନାହାନ୍ତି, କାଲି ବିଧାୟକକୁ ଅଟକ କଲେ, ଯେତେବେଳେ ଏୟାସ ଗଲା, ଏୟାସ କେତେ ମାସ ହେଲା ଗଲାଣି, ସେମାନେ ସେତେବେଳେ ସରପଞ୍ଚ ଘରକୁ ଗଲେନି, ବ୍ଲକରେ ଯାଇ ବିଡ଼ିଓଙ୍କ ପାଖରେ ବୁଝିଲେନି ଯେ ଏୟାସ ଚାଉଳ ବିଦେପୁର ପଞ୍ଚାୟତକୁ ଆସିଥିଲା କି ନାହିଁ। ଏୟାସ ଚାଉଳ ବିଦେପୁର ପଞ୍ଚାୟତ ସେ କହିଲେ 7 ପଞ୍ଚାୟତକୁ ଆମେ ଦେବୁ, 7 ୱାର୍ଡ଼କୁ, ଆମର 17 ୱାର୍ଡ଼, 7 ୱାର୍ଡ଼ର ଚାଉଳ ଆଣିବି ଆମେ, 17 ୱାର୍ଡ଼ରେ କେମିତି ବାଣ୍ଟିବୁ ସେ ଚାଉଳକୁ? କାଲି ଯେଉଁ MLକୁ ଘେରଉ କଲେ ସେମାନେ, ସେମାନେ ଜାଣିନାହାନ୍ତି ଯେ ସେମାନେ କାଲି କ'ଣ କରିଛନ୍ତି, ଆଉ ସେମାନେ ତ ବିରୋଧ ଦଳ, ବିରୋଧ କରିବେ, ତାହେଲେ ଗ୍ୟାସ ଚାଉଳ ନେଇକରି କାଲି ଇସ୍ୟୁ କରିବା ମାନେ କ'ଣ? ଏ ସରପଞ୍ଚ ତ ପଞ୍ଚାୟତରେ ଅଛି, ସେ ସରପଞ୍ଚ ଘର ଘର ଗଲେନି, ସରପଞ୍ଚକୁ ଘର ଗଲେନି, କାଲି ବିଧାୟକ କ'ଣ ପାଇଁ ଘର କଲେ ସେମାନେ? ଆପଣଙ୍କ ପିରିୟଡ଼ରେ ଯେଉଁ ବର୍ଷେ ଗଲା, କ'ଣ କ'ଣ କାମ? ମୋ ପିରିୟଡ଼ରେ ବର୍ଷେ ଯେଉଁ 6 ମାସରେ ମୁଁ କାମ କରିଛି, ପାନୀୟ ଜଳ ଯୋଗାଇ ଦେଇଛି ଲୋକମାନଙ୍କ ପାଖରେ, ମୁଁ ପହଞ୍ଚିଛି ଯଥାସମ୍ଭବ, ଯେତେବେଳେ ସେମାନେ ଡାକିଛନ୍ତି, ରାତି 12 ଡାକିଲେ ମୁଁ ତାଙ୍କ ପାଖରେ ପହଞ୍ଚିଛି, କୌଣସି ଇଏରେ ମୁଁ ଅସୁବିଧା କରେନି, ମୋ ଘରକୁ ଯାଇ କେହି ଜଣେ ଫେରି ଆସିନି, ମୁଁ ସତ ଚେଷ୍ଟା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।